ଭଲ ସାଙ୍ଗ ଥିଲେ। ଦିନେ ପୁଅଟି ଝିଅକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଉଛି, ହେଲେ ତମେ ମତେ ଭଲ ପାଉନା ନାହିଁ? ପୁଅଟିର କଥା ଶୁଣି ଝିଅଟି ଟିକେ ଲାଜେଇ ଯାଇ ହଁ କହିଲା, କାରଣ ସେ ବି ତାକୁ ବହୁତ ଭଲ ପାଉଥିଲା। ପୁଅଟି ସବୁବେଳେ ଝିଅକୁ କହୁଥିଲା, ମୋ ପାଖରେ ହୃଦୟ ନାହିଁ, ମୁଁ ମୋ ହୃଦୟକୁ ତୁମକୁ ଦେଇଦେଇଛି, ଏବେ ତୁମର ମୋର ମିଶି ଗୋଟେ ହୃଦୟ। ସେମାନେ ପ୍ରେମରେ କିଛି ଦିନ ବହୁତ ଖୁସିରେ ରହିଲେ। ହଠାତ୍ ଦିନେ ପୁଅଟି ଝିଅକୁ କହିଲା, ଆମେ ପରିବାର ଲୋକ ଆମ ଭଲ ପାଇବାକୁ ଗ୍ରହଣ କରିବେ ନାହିଁ, ସେଥିପାଇଁ ଆମେ ପୂର୍ବ ଭଳି ଭଲ ସାଙ୍ଗ ହୋଇ ରହିବା। ଝିଅଟି ପୁଅର କଥାକୁ ଶୁଣି ମନ ଦୁଃଖରେ କହିଲା, ଠିକ ଅଛି। କିଛି ଦିନ ଯିବା ପରେ ପୁଅର ବାହାଘର ହେଲା। ରିସେପସନ ପାର୍ଟି ଦିନ ତା ସାଙ୍ଗସାଥୀମାନେ ଗିଫ୍ଟ ଦେଉଥାନ୍ତି। ହଠାତ୍ ସେ ପୁଅର ନଜର ପଡ଼ିଲା ଗୋଟେ ଗିଫ୍ଟ ବ୍ୟାଗ ଉପରେ, ଯେଉଁଥିରେ ସେ ଝିଅର ନାଁ ଲେଖା ହୋଇଥିଲା। ସେ ଗିଫ୍ଟକୁ ଖୋଲି ଦେଖିଲା। ତାଜା ରକ୍ତରେ ଜୁଡୁବୁଡୁ ହୃଦୟଟିଏ ଗିଫ୍ଟ ବ୍ୟାଗ ଭିତରେ, ଆଉ ତା ସହିତ ଚିଠିଟିଏ। ସେ ଚିଠି ଖୋଲି ପଢ଼ିବାକୁ ଲାଗିଲା। ସେଥିରେ ଲେଖା ଥିଲା, ତୁମେ ସବୁବେଳେ କହୁଥିଲ ତୁମ ହୃଦୟ ମୋ ପାଖରେ ଅଛି ବୋଲି, ସେଥିପାଇଁ ମୁଁ ମୋ ହୃଦୟକୁ ତୁମ ପାଖକୁ ଗିଫ୍ଟ କରୁଛି। ତୁମେ ବିନା ହୃଦୟରେ ତୁମ ପତ୍ନୀକୁ କେମିତି ଖୁସିରେ ରଖିପାରିବ? ବନ୍ଧୁଗଣ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ।